ଆରମ୍ଭ ହେଲାଣି ଗୋଷ୍ଠୀ ସଂକ୍ରମଣ। ଆଇଏମ୍ଏ କହିଲା, ସ୍ଥିତି ଭୟଙ୍କର। ଏବେ ସମଗ୍ର ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। 10 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। କିନ୍ତୁ ସରକାର କହୁଛନ୍ତି, ଏଯାଏଁ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇନାହିଁ। ଏଭଳି ଏକ ସମୟରେ ଆଇଏମ୍ଏ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଭିନ୍ନ ମତ ରଖିଛି। ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଛି ଏବଂ ପରିସ୍ଥିତି ଭୟଙ୍କର ରହିଛି ବୋଲି ଆଇଏମ୍ଏ ପକ୍ଷରୁ କୁହାଯାଇଛି। ଭାରତର ଆଇଏମ୍ଏ ହସ୍ପିଟାଲ ବୋର୍ଡ ଅଧ୍ୟକ୍ଷ ଡକ୍ଟର ଭିକେ ମୁଙ୍ଗା କହିଛନ୍ତି ଯେ କରୋନା ସଂକ୍ରମଣ ବଢ଼ିଛି। ପ୍ରତିଦିନ ସଂକ୍ରମଣ 30,000ରୁ ଅଧିକ ରହୁଛି। ଦେଶରେ ବର୍ତ୍ତମାନ ଅତ୍ୟନ୍ତ ଖରାପ ସ୍ଥିତି ଉପୁଜିଛି। ଏହାର ଅନେକ କାରଣ ରହିଛି, କିନ୍ତୁ କରୋନା ସଂକ୍ରମଣ ମାମଲା ଏବେ ଗ୍ରାମାଞ୍ଚଳରେ ମଧ୍ୟ ଉଦ୍ବେଗଜନକ ଭାବେ ବ୍ୟାପିବା ଖରାପ ସଂକେତ। ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ବୋଲି ଏଥିରୁ ଜଣାପଡୁଛି। ଡକ୍ଟର ମୁଙ୍ଗା କହିଛନ୍ତି ଯେ ଗ୍ରାମ ଏବଂ କ୍ଷୁଦ୍ର ସହରରେ ଏବେ କରୋନା ପ୍ରବେଶ କରୁଛି। ସେଠାରେ କରୋନା ନିୟନ୍ତ୍ରଣ କରିବା ଖୁବ୍ କଷ୍ଟଦାୟକ ହୋଇଯିବ। ଦିଲ୍ଲୀରେ କରୋନାକୁ ନିୟନ୍ତ୍ରଣ କରିବାରେ କିଛି ମାତ୍ର ସଫଳତା ମିଳିଛି, କିନ୍ତୁ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଗୋଆ, ମଧ୍ୟପ୍ରଦେଶର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥିତି ଅତ୍ୟନ୍ତ ବିଗିଡ଼ିଯିବ। ଆଗକୁ ଏଠାରେ ନୂଆ ହଟସ୍ପଟ୍ ସୃଷ୍ଟି ହେଲେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଅନ୍ୟପକ୍ଷରେ ଭାରତରେ ଗୋଷ୍ଠୀ ରୋଗ ପ୍ରତିରୋଧକତା ସୃଷ୍ଟି ହେଲେ କିମ୍ବା ସଫଳ କରୋନା ଟୀକା ଉପଲବ୍ଧ ହେଲେ ଯାଇ ସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି ସେ କହିଛନ୍ତି।